কি দোষ করছে মো তম পাখরে? আরে দোষ তোমার নুহে কি দোষ মোর নুহে। দোষ হচ্ছে ଆମ ଦୁହିଁଙ୍କ ପ୍ରେମର। ପ୍ରେମ ପାଇଁ ମଣିଷ ଜୀବନଟା ଗୋଟେ ବିଷମ ଅଙ୍କା ବଙ୍କା ରାସ୍ତା ପାଲଟିଛ। ଯୋଉ ରାସ୍ତାରେ ଗଲେ ଛକ ସାରା ଖାଲି ଦୁଃଖ ଯନ୍ତ୍ରଣା ଆଉ ଲୁହର ନଈ এই অঙ্কা বঙ্কা বিশ্ব নইরে ভাসি যা করু মু আত্মহত্যা করা বেশি পছন্দ করিবি। কাহিঁকি জানিছ মু তো তোমাকে এ জন্মরে পাইলিনি কি আউ কাହାର ବି ହେଇପାରିବିନି। ତେଣୁ ତେଣୁ ମରିଯିବା 100 ଗୁଣରେ ଭଲ ହବ। ମତେ କଥା ଦିଅ ତମେ ଯେମିତି ଆର ଜନ୍ମରେ ମତେ ଠକି ନଥବ। କଥା ଦିଅ ବିଶ୍ୱାସ। ବଞ୍ଚିବାର ବାଟ ବନ୍ଦ ହେଇସାରିଲା ପରେ ଆଉ ବଞ୍ଚି ରହିବି କୋଉ ଆଶା ନେଇ। ମୋରି ପାଇଁ ବଞ୍ଚିବ। ତମେ ମତେ ବଞ୍ଚେଇ ରଖିବା ପାଇଁ ବଞ୍ଚିବ। ତମ ମନ କଥା ବୁଝିବା ପାଇଁ ତମକୁ ବଞ୍ଚେଇ ରଖିବା ପାଇଁ ପୁରା ବର୍ଷା ଆସି ସାରିଛି। ସେଇ ବର୍ଷା ମତେ ଭିଜେଇ ପାରିବନି। ଭିଜେଇ ପାରିବନି ସେଇ ବର୍ଷା ମତେ। ଆଉ ଯଦି ଭିଜେଇବାକୁ ଚେଷ୍ଟା କରେ ମାରିଦେବି ସେଇ ବର୍ଷାକୁ। এই বিশ্বাস ଆଉ ଜଣଙ୍କ ବିଶ୍ୱାସର ଅବିଶ୍ୱାସର ଜହର ହେଇପାରେ। ହେଲେ ତମକୁ ସିଏ ଭୁଲି ପାରିବନି ବେବି। ମୁଁ ଖୁବ୍ ଶୀଘ୍ର ତମର ହେବି ବେବି। ଖୁବ୍ ଶୀଘ୍ର ତମର ହେବି। ମାତ୍ର ଆଉ 2 ଦିନ ଅପେକ୍ଷା ରହିଲା। এই 2 ଦିନ ଭିତରେ ତମେ ଯଦି ମୋ ବିଶ୍ୱାସ ପରଦି ଭିତରକୁ ନ ଆସ ତାହେଲେ ମୋ ବିଶ୍ୱାସର ଠିକଣା ହେବ ସେଇ ବିଷ ବୋତଲ। Please, baby! ଶୁଣି ଯାଅ ବେବି ପ୍ଲିଜ।